ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଅମଲର ପରିଚାଳନା ବିଷୟରେ ଧାରଣା ଦେବାକୁ ମୁଁ ଅଭିବ୍ୟକ୍ତ କରୁଛି। ପଏଣ୍ଟ ନମ୍ବର 1 ହେଉଛି ସାଧାରଣତଃ ଅମ୍ଳ ମାଟିର ଉର୍ବରତା କମ୍ ଥାଏ। ଏହି ମାଟିରେ ଯେଉଁ ଫସଲ କରାଯାଏ ତାହାର ଅମଳ ହ୍ରାସ ପାଏ। ତେଣୁ ଅମ୍ଳ ମାଟିକୁ ସଠିକ୍ ପଦ୍ଧତିରେ ପରିଚାଳନା କରିବା ନିତାନ୍ତ ଆବଶ୍ୟକ। ଅମ୍ଳ ମାଟିର ସୁପରିଚାଳନା ପାଇଁ କେତେକ ପଦ୍ଧତି ଅବଲମ୍ବନ କରିବା ଉଚିତ। ସେଗୁଡ଼ିକ ହେଲା ଅମ୍ଳ ମାଟିରେ ଚୂନ ଜାତୀୟ ପଦାର୍ଥ ପ୍ରୟୋଗ କରି ଅମ୍ଳ ମାଟିକୁ ନିରପେକ୍ଷ କରିବା ଉଚିତ। ସାଧାରଣତଃ ଡଲମାଇଟ୍ ଗୁଣ୍ଡ, କାଗଜ କଲମଣ୍ଡ, ଚୁନପଥର ଗୁଣ୍ଡ ଓ ଚିନି କାରଖାନାର ମଇଳା ପ୍ରଭୃତି ପଦାର୍ଥ ଅମ୍ଳ ମାଟିର ପ୍ରତିକାର ପାଇଁ ପ୍ରୟୋଗ କରାଯାଇଥାଏ। ପଏଣ୍ଟ ନମ୍ବର 3 ହେଉଛି ଅମ୍ଳ ମାଟିରେ ସୁପରଫସଫେଟ୍ ଓ ରକ୍ଫସଫେଟ୍ ସାରକୁ 1:3 ବା 1:1 ଅନୁପାତରେ ମିଶାଇ ପ୍ରୟୋଗ କଲେ ଫସଲର ଅମଳ ବୃଦ୍ଧି ପାଏ। ପରୀକ୍ଷାରୁ ଜଣାଯାଇଛି ଯେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ କିମ୍ବା 2.5 ଟନ୍ ଜିଆ ଖତ ସହିତ ଚୂନ ମିଶାଇ ଅମ୍ଳ ମାଟିରେ ପ୍ରୟୋଗ କଲେ ଫସଲର ଅମଳ ବୃଦ୍ଧି ପାଇଥାଏ।